ପ୍ରେସ୍ ଡାକିବାର ଅଭିପ୍ରାୟ କି ମୁଁ ଆଜିଠାରୁ କୌଣସି ରାଜନୀତି ଦଳ ସହିତ କୌଣସି ସମ୍ପର୍କ ମୋର ନାହିଁ, ସେଥିପାଇଁ ଆପଣମାନଙ୍କୁ ମୁଁ ଡାକିଲି ଯେ ମୁଁ ଗୋଟା ଲୋକ ଚାକିରି କରୁଥିବା ସମୟରେ ମୋତେ କଂଗ୍ରେସ ଦଳ ଡାକିକି ଜିଲ୍ଲା ପରିଷଦ କଲେ ମୁଁ ବି ବିହାର ଦେଇଦେଲି। ମୋର ଜନତା ସେବା କରିବାର ଉଦ୍ଦେଶ୍ୟ, ମୁଁ ଜନତାରେ କାମ କରିବା, ଅଞ୍ଚଳର ବିକାଶ କରିବା ସବୁବେଳେ ମୋର ଉଦ୍ୟମ। ମୁଁ 9 ବର୍ଷ ହେଲା ମୁଁ କଂଗ୍ରେସରୁ ବିଜେପିକି ଯାଇକି 9 ବର୍ଷ ହେଲା ଗୋଟା କୌଣସି ଉନ୍ନତିମୂଳକ କାମ କରିପାରି ନାହିଁ। ବିଜେପି ଦଳ ଭଲ ଦଳ, ନେତୃବୃନ୍ଦ ଭଲ ଦଳ, ତେଣୁ ମୁଁ ସେମାନଙ୍କୁ ନିନ୍ଦା କରିବା, ମୁଁ ତ ଛୋଟିଆ ଲୋକ, ମୁଁ ତାଙ୍କୁ ନିନ୍ଦା କରିବି କାହିଁକି? ମୋର ଅଞ୍ଚଳର ବିକାଶ ଯଦି ନହେଲା ମୁଁ କାହିଁକି ଦଳରେ ରହିବି? କେଉଁ ଦଳରେ କାହିଁକି ରହିବି? କୌଣସି ଦଳରେ ରହିବାର କୌଣସି ଆବଶ୍ୟକତା ନାହିଁ। ମୋ ଗାଁର କୁସୁମୀର ଗୋଟାଏ ରାଧା କୃଷ୍ଣ ମଣ୍ଡପ 9 ବର୍ଷରେ ମୁଁ ପୁରା କରିପାରିଲି ନାହିଁ, ତ ଆଗାମୀ ଦିନରେ କୋଇଡ଼ାର କ'ଣ ବିକାଶ କରି? ଖଣି ଖାଦାନରେ 2 ଲୋକ ଦେଇପାରିଲି ନାହିଁ, ଖଣି ଖାଦାନରେ ମାଲିକଙ୍କ ସାଙ୍ଗରେ କୌଣସି ସୁସମ୍ପର୍କ ରହିଲା ନାହିଁ, କିମ୍ବା ସେମାନେ ଆମମାନଙ୍କୁ ଅଣଦେଖା କଲେ। ଏହି ଦୃଷ୍ଟିରୁ ମୁଁ ଆଉ କୌଣସି ରାଜନୀତି ଦଳରେ ରହିବାର ମୋର କୌଣସି ଆବଶ୍ୟକତା ନାହିଁ। ମୁଁ ନିଜେ ରାଜନୀତିରୁ ଓହରିକି କମଣ୍ଡରେ ଗୋଟା ଆମର ବଡ଼ ଗାଁବାଲାଙ୍କ ସହିତ ରହିକି ଗୋଟା ବଡ଼ ବିରାଟ ଜମିବାଡ଼ି ଦେଇକି ପ୍ଲାଣ୍ଟ ଗୋଟେ କରିଛୁ। ମୁଁ ଏଥିରେ 2 ପଇସା ରୋଜଗାର କଲେ ମୋର ପରିବାରକୁ, ବୟସ ଚାଲିଯାଉଛି, ବୟସ ବୁଢ଼ା ହେଲାକୁ ଗଲେଣି, ମୁଁ 2 ପଇସା କମେଇକି ମୋର ପରିବାରଙ୍କୁ ମୁଁ ଦେଖିବି। ମୁଁ ରାଜନୀତିରେ ଗଲେ ଯଦି ଏରିଆର ଉନ୍ନତି ନ ହେବ, ମୋର ଉନ୍ନତି କ'ଣ ହେବ? ମୁଁ ଏବେ ବିଜେପିରେ ଥିଲି, ବିଜେପିରୁ ଏବେ ମୁଁ ବିଜେପିକୁ ଧନ୍ୟବାଦ ଦେଇକି ତାଙ୍କ ପାଖରୁ ଅବସର ନେଇଯାଉଛି। ମୁଁ ତାଙ୍କ ପ୍ରତି କୌଣସି ଅନ୍ୟାୟ ମୋ ପ୍ରତି କରିନାହାନ୍ତି, କୌଣସି ଦୁଃଖ ଦେଇନାହାନ୍ତି, କିନ୍ତୁ ମୋର ମନ ଦୁଃଖ ହେଲା ଯେ ଏରିଆର ମୁଁ କୌଣସି କାମ କରିପାରିଲି ନାହିଁ। ନା ସେଇଟା ତ ପର କଥା, ବର୍ତ୍ତମାନ ମୁଁ କିଛିଟା ଦିନ ମୋର ନୀରବ ରହିଲା ପରେ ମନସ୍ଥ କରିବି, କିନ୍ତୁ ମୁଁ ବିଶେଷ କରି ମୋର ଅଞ୍ଚଳର ବିକାଶ ଏକୁଟିଆ କରିପାରିବି, ମୋର ସେ ଭରସା ଅଛି। ଅଞ୍ଚଳବାସୀ ମୋ ପ୍ରତି ଆଶୀର୍ବାଦ କରିଛନ୍ତି, ମୁଁ ଯେଉଁଠିକି ଯିବି ମୋର କଥା ରହିବ। ବ୍ଲକ ଯାଏ, ଥାନା ଯାଏ, ଇଲେକ୍ଟ୍ରି ଅଫିସ ଯାଏ, ଫରେଷ୍ଟ ଅଫିସ ଯାଏ, ଯେଉଁ କୌଣସି ଜାଗାକୁ ଯିବି, ମୁଁ ବର୍ତ୍ତମାନ କୌଣସି ଦଳକୁ ଆଉ ସମର୍ଥନ କରିବି ନାହିଁ, କୌଣସି ଦଳ ପଛରେ ବୁଡ଼ିବି ନାହିଁ।